କଣ କିରେ ସୁକୁଟା, ଆଖିରୁ ନିଦ ଯାଇନି? ସକାଳୁ ସକାଳୁ ଗାଁ ଆଡେ କଥା କଣ? ହଁ ରେ ଗେଣ୍ଡୁଆ, ରାତି ସାରା ମୋବାଇଲ କେଞ୍ଚି କେଞ୍ଚି ନିଦ ଭାଙ୍ଗିଛି କି ନାହିଁ, ମା ଡାକିଦେଲା ଦୀପାବଳି ପୂଜା ପାଇଁ ଫୁଲ ତୋଳିବାକୁ। କଣ ଦୀପାବଳି? ସରକାର ଘୋଷଣା କରିଛି, ଯିଏ ଅଧିକ ଜୋରରେ ବାଣ ଫୁଟେଇବ, ପୋଲିସ ତା ପେଣ୍ଟ ତଳେ ତାଳ ଫଟକା ଲଗେଇଦବ। ଆଉ ନ୍ୟୁଜ ବାଲା କଣ କହୁଛନ୍ତି ଶୁଣୁଛୁ? ଦୀପାବଳିରେ ବାତ୍ୟା ଆସିବ, ତା ସାଙ୍ଗକୁ ପୁଣି ସୂର୍ଯ୍ୟପରାଗ। ଆଉ ଦୀପାବଳି ନା ଘୋଡ଼ା ଡିମ୍ବ? ହଁ ରେ ସାଙ୍ଗ, ଏ ବାତ୍ୟା ଆଉ ବର୍ଷା ଓଡ଼ିଶାକୁ ଯେମିତି ସବୁ ମାସ ଆସୁଛି, ଲାଗୁଛି ଯେମିତି ଓଡ଼ିଶା ତା ମାମୁଁ ଘର। ଓହୋ ସାଙ୍ଗ, ମାମୁଁ ଘର କଥାରୁ ମନେ ପଡ଼ିଲା ରେ। ମାମୁଁ ଘର ପାଖରେ, ଓହୋ ହୋ, କି ଝିଅ ବେ ସେ, ପୁରା ପାଚିଲା ହବ। ମୁଁ ତାକୁ ଶୁଣ ମନେ ମନେ ଆଖିଥିଲି, ହେଲେ ଶଳା କଣ ହବ, ଆର ବର୍ଷ ତାଙ୍କ ଗାଁ ଟୋକା ସହ ପଳେଇଗଲା। ମୁଁ ଶଳା ଦେଖିଥିଲି ଯେତେବେଳେ ମାଲ ଥିଲା, ଏବେ ଶଳା ମା ହେଇଛି, ତା ହାତରେ ଗୋଟେ ଛୁଆ। ହଁ ରେ ଭାଇ, ଆମ ତ ଯୋଉ କନ୍ଦର୍ପ ମୁହଁ, ତା ସାଙ୍ଗକୁ ଚାକିରି ନାହିଁ। ଝିଅ କଣ ବେ, ଗାଁର ବୁଢୀ ମାଇକିନା ବି ବାସି ବାଳରେ ପଚାରୁନାହାନ୍ତି। ଠିକ କହିଲୁ ରେ ଭାଇ। ଶଳା ଇଏ ନିବା ନିବି ଜମାନାରେ ଏକା ଏକା ସିଙ୍ଗଲ ରହିବା ବହୁତ କଷ୍ଟ। ଆଉ ତା ସାଙ୍ଗକୁ ଏ ଦୀପାବଳି ଆସୁଛି, ଇଏ ଶଳା କପୁଲୁ ଗୋଟେ ଗୋଟେ ଦୀପ ଧରି ମୁରୁଜ ପକେଇ ସେ ଯେ ରଙ୍ଗ ହେଇ ବାହାରିବେ, ତା ସାଙ୍ଗକୁ ସେ ଯେ ସେଲଫିରେ ଫଟୋ ପୁଣି ଭିଡିଓ, ଇସ୍ ଭାଇ, ବିଶ୍ୱାସ କର, ଦେଖି ହବନି ରେ। ହଁ ରେ ଭାଇ, ଏମିତି ପଛେ ଡେଲି ବାଳ ଝିଙ୍କା ଝିଙ୍କି ବାଡ଼ିଆ ପିଟା ଲାଗୁଥିବେ, କିନ୍ତୁ ଫଟୋ ଆଉ ଭିଡିଓରେ ଏମିତି ନେଶା ନେସି ହେବେ, ଯେମିତି ଦୁନିଆର ଇଏ ଏକ ନମ୍ବର ହୋଇତା ମାଇପ। ହଁ ଠିକ, ଇଏ ଶଳା ନିବା ନିବିଙ୍କୁ ଇଏ ବାତ୍ୟା ଠିକ ପାନେ ଚଖେଇବ। ଶଳା ଆମରି ସିଙ୍ଗିଲ ଟୋକା ଆଗରେ ତମେ ରମ୍ପା ରମ୍ପି ଘର୍ଷଣ କରିବ, ଶଳା ଆମେ କେମିତି ଦେଖିକି ସହିବୁ? ଆଉ ତାପରେ ବି ଆମ ସିଙ୍ଗିଲ ଟୋକାଙ୍କର କଣ ଅଛି? ଆମର ବାତ୍ୟା ହେଲେ ଯାହା, ଦୀପାବଳି ହେଲେ ସେଇଆ। ହଁ, ସେଇଭଳିଆ ମୋବାଇଲ ଚିପିବା କଥା ଆଉ ଚିକିଣିଆ ଚିକିଣିଆ ଝିଅଙ୍କ ରିଲ୍ସ ଦେଖି ଫଲୋ ମାରିବା କଥା, ପଛେ ସେପଟରୁ ଫଲୋ ବେଗ ନ ଆସୁ। ହଁ ରେ ଭାଇ, ଆମେ ତ ଗରିବ, ସେମାନେ ଯାହା କରିବେ ତାକୁ ଦେଖିକି ସହିବାକୁ ବି ପଡ଼ିବ। ହଉ ରେ ଭାଇ, ମୁଁ ଯାଏ ଟିକେ ପୋଖରୀ ହୁଡ଼ାରେ ଝାଡ଼ା ବସି ଦିଟା ଫୁଲ ମା କହିଲା ତୋଳିକି ନେବି, ନହେଲେ ମା ମୋ ପିଠିରେ ତେଲ ମାରି ଫଳ ପୁରା ଫଳେଇ ଦବ। ହଁ ରେ ଭାଇ, ଦେଖିକି କାଇଦାରେ ଯିବୁ। ଗାଁ ଛକ ମୁଣ୍ଡରେ ସେ ଯୋଉ ମେଞ୍ଚ ଟୋକା ଦଳ ଅଛନ୍ତି, ସେ ଶଳା ବାଣ ଲଗେଇକି ଡାଇରେକ୍ଟ ଦେହ ଉପରୁ ଫିଙ୍ଗୁଛନ୍ତି। କହନା କହନା, ଗତକାଲି ମତେ ସନ୍ଧ୍ୟାବେଳେ ଫିଙ୍ଗିଦେଲେ। ଶଳା ମୋ ଗାଣ୍ଡି ବି ନାଲି ହେଇଛି ରେ, ଚେଙ୍କା ଲାଗିଯାଇଛି, ଇସ୍।